ବଡ଼ ଘର ପୁଅକୁ ଭଲ ପାଇଲେ କ'ଣ ଏଇ ଅବସ୍ଥା ହୁଏ? ସେ ମୋତେ ନ ଦେଖିଲେ କିଭଳି ବାବୁଙ୍କର ଖାଇଲେ ଭାତ ହଜମ ନ ହେଉଥିଲା। 15 ଦିନ ହେଲା ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। ମୋଠୁ ଆହୁରି ସୁନ୍ଦରୀ ମିଳିଗଲେ କି? ତଥାପି ବି ଚିନ୍ତା କରିବିନି, କାରଣ ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସର ଚିତ୍ର ଲେଖା ଅମ୍ବାବାଳି ଋତୁମ୍ବରା, ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଳି, ମୋ ଓଠରେ ମହୁଲି। ମୁଁ ଯଦି ହସି ଦେଖିଦିଏ ତାର ଡାଇଗ୍ରାମ ଯାଏ ବଦଳି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ମୁଁ କ'ଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ! ହ୍ୟାଲୋ ଅଞ୍ଜଳି, ଯାମ, ତମ ସହିତ ମୁଁ କଥା ହେବିନି ମାନେ ହେବିନି। ମନେ ପକା ତ, ଆଜି କେତେ ଦିନ ହେଲା ତମେ ଆସିନ ଯେ ଏମିତି ଭୁଲ କଲେ କ'ଣ ମୁଁ ବଞ୍ଚି ପାରିବି? ହ୍ୟାଲୋ ନାଇଁଲୋ ଅଞ୍ଜଳି ନାଇଁ। ହ୍ୟାଲୋ ଏମିତି ପରିସ୍ଥିତିରେ ପଡ଼ିଯାଇଥିଲି କହିକି ତ ମୁଁ ତମ ପାଖକୁ ଆସୁନଥିଲି। ମାନେ ଏଇଆ ଯେ ମାମୁଁର ଏ ସମୟ ବୃଦ୍ଧା ଅବସ୍ଥା, ଆଉ ପୁଣି ମୋତେ ତାଙ୍କ ବଡ଼ ପୁଅ ଭଳି ସମ୍ମାନ କରନ୍ତି। ଏଇ ମଣିପୁର ରାଜ୍ୟର ଅଧା ଭାଗ ସମ୍ପତ୍ତି ଦେବି ବୋଲି କହିଛନ୍ତି। ମୁଁ ଯଦି ଏହି ସମୟରେ ତାଙ୍କ ପାଖରେ ନ ରହି ତମ ପାଖକୁ ଚାଲି ଆସିବି, କେହି ଯଦି ଦେଖିଦେବ ମୋତେ, ଯାଇକି କହିଦେବ ହେଲେ ସବୁ ଛାରଖାର ହେଇଯିବ ଲୋ, ଛାରଖାର ହେଇଯିବ। ତମେ ମୋତେ ଭଲ ପାଅ ନା? ବାହା ହେବନି କି? ସିନ୍ଦୁର ଦେବନି କି? ହ୍ୟାଲୋ ନାଇଲୋ, ନାଇଲୋ ମୋ ଛନ ଛନିଆ ନାଇଁ। ମୋ ମାମୁଁର ନିଷ୍ପତ୍ତି, ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ସୁନ୍ଦରୀ ଝିଅକୁ ବାହା କରି ଆଣିଲେ ସଜସଜ୍ଜାର ଦିନ କଟେଇ ଦେବ, ଘର କାମ ଆଉ କିଛି କରିପାରିବ ନାହିଁ। ସେଇଥିପାଇଁ ମୁଁ ନିଜେ ରାଜା ହେବାକୁ ଚାହେଁ। ତମେ କିଛି ସାହାଯ୍ୟ କଲେ। ତାହେଲେ ଏମିତି କଥା, ତମକୁ ରାଜା କରିବାଟା ନିଷ୍ପତ୍ତିଟା ସଫଳ ହେଇନି କି? ହ୍ୟାଲୋ ହେଇନି କହିକି ତ ଆସିছিল ଛନ ଛନିଆ ତମ ପାଖକୁ। ତମେ କିଛି ସାହାଯ୍ୟ କଲେ ସମ୍ଭବ ହେବ। ସେଥିରେ ମୋର କି ପୁଣି ଭୂମିକା? ଆଲୋ ଅଛି ଲୋ, ଆଲୋ ଅଛି। ତାହେଲେ ଶୁଣ। କହିଲ। ଦିନରେ ଦେଖେଇବି ତାରା ଗୋଜବ ଧରା, ଦିନରେ ଦେଖେଇବି ତାରା, ଦିନରେ ଦେଖେଇବି ତାରା ଗୋଜବ ଧରା, ଦିନରେ ଦେଖେଇବି ତାରା। ତମେ ଟିକେ ସାହା ହେଲେ, ତମେ ଟିକେ ସାହା ହେଲେ, ତମେ ଟିକେ ସାହା ହେଲେ ରାଜ ହେବ ମୋର ପରା। ଦିନରେ ଦେଖେଇବି ତାରା ଗୋଜବ ଧରା, ଦିନରେ ଦେଖେଇବି ତାରା। ଟିକେ ସାହାଯ୍ୟ କରିବାକୁ ପଡ଼ିବ, ତାହେଲେ ମୁଁ ରାଜା ହେଇପାରିବି। ସାଗରକୁ ପଠାଇଛି ତୁମ ପାଶକୁ, ଅଭିନୟ କରି ଫସାଇବ ତାହାକୁ। ସାଗରକୁ ପଠାଇଛି ତୁମ ପାଶକୁ, ଅଭିନୟ କରି ଫସାଇବ ତାହାକୁ। କହୁଛି କାନେ ତୁମ ଗୁପ୍ତ ଭାବେ ଜାଣ, କହୁଛି କାନେ ତୁମ ଗୁପ୍ତ ଭାବେ ଜାଣ। ବାସେ ପ୍ରସାଦ ପିୟର, ବାସେ ପ୍ରସାଦ ପିୟର, ତୁମେ ହିଁ ମୋର ସାହାରା। ଦିନରେ ଦେଖେଇବି ତାରା ଗୋଜବ ଧରା, ଦିନରେ ଦେଖେଇବି ତାରା। ଏ ମୋ ଛନ ଛନିଆ।
আলো সাগরকু রাজা করিবা নিষ্পত্তি রাজা সুরেন্দ্র কেশরী নেই সারিছে এই শোলা সাগরটাକୁ ଯେମିତି କଲେ ବି ଆମକୁ ବଦନାମ କରିବାର ଅଛି এই ଶଳା ସାଗର ତମ ପାଖକୁ ଆସିବ ତା ସର୍ବତରେ ଯଦି କିଛି ଗୋଟେ ଘାଣ୍ଟି ଦେଇକି ଦେଇଦେବ ତାପରେ ପରବର୍ତ୍ତୀ କାର୍ଯ୍ୟଟା ମୁଁ କରିବି ସାଗରଟାକୁ ଯେମିତି କଲେ ବି ଆମକୁ ବଦନାମ କରିବାର ଅଛି ଆବଶ୍ୟକ ପଡ଼ିଲେ সেই ଶଳା ସାଗରଟାକୁ ବାହା ହେବାକୁ ପଡ଼ିଲେ ମଧ୍ୟ ପଛ ଘୁଞ୍ଚା ଦେବନି ତମେ ঠিক আছে তম পাই আবশ্যক হলে এই অঞ্জলি সাজিব কালরু কাললা গুড়ি নারীর নারীত্বকে ভুলে যায় সীমা উল্লঙ্ঘন କରିବାକୁ ହେଲେ ବି ପଛେ ହେବ ନାହିଁ কিন্তু মনে রাখ দেবসভারে বেশ্যা মনক না রম্ভা মেনকা উর্বশী ইতিহাসের চিত্র লেখা বাবলির তুম্বনা এলে মো ধন্দাবালি অঞ্জলি বাকিরে বিজুলি মোঠরে মহুলি ও যদি যাকে দেখি হতে দিয়ে তার ডায়াগ্রাম যায় বদলি কাইকি না মু ধন্দাবালি অঞ্জলি কোন সুন্দরী নুহ ବହୁତ ସୁନ୍ଦରୀ আরে কেতে সুন্দরী এই সুন্দরী অঞ্জলি সাগরর সিন্দুর পিন্ধি পতিব্রতা পত্নী হই পারিবনি নামকু মাত্র সিন্দুর পিন্ধিব কিন্তু সাগর জীবন নাটক নকশাকু মু বদলি দেবি ଆଉ ସେଦିନ ଭାବିବା ସୁନ୍ଦରୀ ସୁନ୍ଦରୀ ଝିଅକୁ ସିନ୍ଦୁର ମନା ସରିନି ସରିନି ଏ ମହାଭାରତ ଗୋଟିଏ ଦିନର ଯୁଦ୍ଧ ରହିଛି ଘରେ ଘରେ ଆଜି ମନ୍ଥରାକେ ସାଜି ରାମ ବନବାସ ପୂତ କରୁଛି ଚେହେରା ବେଶୀ ଚରିତ୍ର ସୁନ୍ଦର ନାରୀ ତ ମୃତ ନାରୀ ହେଲା ଭୟ ସମସ୍ତ କହିଥାଏ ସୁନ୍ଦରୀ ଝିଅକୁ ସିନ୍ଦୁର ମନ ସୁନ୍ଦରୀ ଝିଅକୁ ସିନ୍ଦୁର ମନ ସୁନ୍ଦରୀ ଝିଅକୁ ସିନ୍ଦୁର ମନ ସୁନ୍ଦରୀ ଝିଅକୁ ସିନ୍ଦୁର ମନ ବୋଧେ ଆପଣ ଅଞ୍ଜଳି হে ভগবান ଆପଣ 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 ଯୁବରାଜ ସାଗର ମହାଶୟ ହଁ ହଁ ଆହା କି ଭାଗ୍ୟ ମୋର ଆପଣଙ୍କ ପାଦ ଧୂଳି ପଡ଼ି ମୋ କୁଡ଼ିଆ ଘର ପବିତ୍ର ହୋଇଗଲା ଆପଣ ଏଠି ବସନ୍ତୁ ଏ ଅଭଦ୍ର ନାରୀ ଆପଣଙ୍କୁ କି ସେବା କରିବନି ମନେ ଭାବି ପାରୁନି ହଁ ମନେ ଭାବି ପାରୁନି କିଛି କରିବାର ଆବଶ୍ୟକତା ନାହିଁ ବାସ୍ ତୁମ କଥାରେ ତୁମ ବ୍ୟବହାରରେ ମୁଁ ଅତ୍ୟନ୍ତ ପ୍ରୀତ ଠିକ୍ ଅଛି ମୁଁ ଏଠି ବସୁଛି ତାହେଲେ ଯୁବରାଜ ସର୍ବତ ଟିକେ ପିଇ ଦିଅନ୍ତୁ ଥାଉ ହଁ ଠିକ କଥା ଆପଣ ଏତେ ବଡ଼ ଲୋକ ଆପଣ ମୋ ହାତରୁ ପାଣି ଛିବି କିପରି ଆପଣଙ୍କୁ ପାଖରେ ଦେଖି ମୋର ସାମାନ୍ୟ ଜ୍ଞାନ ବି ମୋର ନାହିଁ ସେଇ ଭୁଲ ପାଇଁ ମୋ ଗାଲରେ ପାଣି ହଉଛି ମୋତେ କ୍ଷମା କର ଆରେ ବାବା ମୁଁ ସେମିତି କିଛି ଭାବୁନି ଯଦି ତୁମେ ଭାବୁଛ ତାହେଲେ ଦିଅ ଖାଲି ସରବତ କାହିଁକି ଆଜି ଯାହା କିଛି ବି ଦେବ
ମୁଁ ସବୁ ପିଇବି କେବଳ ତୁମ ଶ୍ରଦ୍ଧା ପାଇଁ। ସତପନ୍ଥ ହଁ ଠିକ ଅଛି। ଗରିବ ଦୁଆରେ ଏତେ ବଡ଼ ଲୋକ, ଗରିବ ଦୁଆରେ ଏତେ ବଡ଼ ଲୋକ ଆସିଛି ଆଜି ହେ କେଡ଼େ ଭାଗ ମୋର, ଆସିଛି ଆଜି ହେ କେଡ଼େ ଭାଗ ମୋର, କି ଦେଇ ସେବା କରିବି ତୁମର, କି ଦେଇ ସେବା କରିବି ତୁମର, ତୁମେ ହିଁ ଅଟନ୍ତି ଜଳତି ଠାକୁର, ତୁମେ ହିଁ ଅଟନ୍ତି ଜଳତି ଠାକୁର। କଣ ମିଶାଇଥିଲ ଅଞ୍ଜଳି? ମୁଁ ମରିଯାଏ ହଜୁର, ମୁଁ କିଛି ଦେଇନି, ଖାଲି ଗୁଡ଼ ବେଲାଉଲି ମୋ ମିଶାଇଛି। ଆରେ ବାବା ଏତେ ଡରାନି, ମୁଁ ତୁମକୁ କିଛି କହୁନି। ମସ୍ତ ହେଇଛି, ମୁଣ୍ଡା ଟିକେ ଝୁମଝୁ ଭାଇ ବହୁତ ବଢିଆ ଲାଗୁଛି। ଯଦି ଅଛି ଆହୁରି ଦିଅ ଆହୁରି। ଯଥା ଆଜ୍ଞା ହଜୁର, ଏଇ ଆସୁଛି ଏଇ ବୋଲି ଆଉ ଆସିନି। ଯୁବରାଜ ଏ ନିଅନ୍ତୁ। ହାସ୍ୟମୟ ପ୍ରେମର ଝରଣା ସୁରା ହୋଇ ବହିଲା ପ୍ରୀତିର ଝରଣା। ଅମୃତ ଭଜନେ ତୃପ୍ତ ନୁହେଁ, ଆଜି ଦିଆଲ ଝରା। ଆସ ଆସ ମୋ ଓଠରେ ଅମୃତ ବର୍ଷଣ ଅଞ୍ଜଳି ଆସ। ଯୁବରାଜ ତମେ କଣ କହୁଛ? ଆସ ମୋ ଓଠରେ। ଏ ତ ଆଶ୍ଚର୍ଯ୍ୟ କଥା, ଯୁବରାଜ ମତେ ଦେଖି ପ୍ରେମରେ ପାଗଳ ହୋଇଗଲେଣି। এইটা হচ্ছে মদ বিচারর করাবতী মুনারে বুঝিলে দেবী আউ বিগড়ি গলা রক্ত পিউতিবা কচ্চা ডহরি কারণ দেবস্বরে বেশ্যামনক না রমা মেনকা উর্বশী ইতিহাস চিত্র লেখা অম্বাবলীর দুম্বারা এলে মো ধন্দাবালি অঞ্জলি বাকিরে বিজুলি মো ঠরে বহুলি ও যদি দেখি হসি দিয়ে তার ট্রাইগ্রাম যায় বদলি কাহিকি না মো ধন্দাবালি অঞ্জলি।
ସୁନ୍ଦରୀ ମୁଁ କ'ଣ ସୁନ୍ଦରୀ ନୁହଁ ଆରେ କେତେ ସୁନ୍ଦରୀ ଯୁବରାଜ ହେଲେ ଆସ ତମ ପ୍ରେମରେ ମୁଁ ବି ଏକମତ ଆସ କହିଲି ପରା चमत्कार चमत्कार जीवन मोर सार्थक हो गला एही मणिपुर यज्ञ युवराज को देखी एही बाबार आखि पवित्र पाई गला छी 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 तू मो पुओ होई एते तल को खसी गलु कुलंगर एते तल को खसी गलु नीलज के ए बुला ए एठाई चली जा हां मु पुरी चली जीवी चुप्पे शैतान बेईमान कुलांगर या कौन तोर असली रूप यह पुणी आज मत देखा छी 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 मु अन्य क्या दोष देउथली देखिला बेलक मो निज पुओ ए नीलज छी तोते मते पुओ डाकिबा लज्जा लागुछि हाँ कुकुर मरी जा तू मरी जा पशु मरी जा नमलु के पाई अरे पापिष्ट धम नमलु के पाई अरे पापिष्ट धम कुलंगार कालु तू एड़े अपकर शिक्षिनोरा रे नहीं एबे तोर परित्राण रे चरित्रहीन तो हेलु अमनीष एड़े चरित्रहीन तो हेलु अमनीष पशु ठारू हीन कार्य कलु रे नीलज कहीं गला संस्कार कहीं गला संस्कार पेलुनि काहे कि तू जहर पशु बापा बापा चिन्ह पेलु बापा मु जानी पारिनी बापा मु कौन कली मो सहित कौन है मु किछि भी बुझी पारुनी चुप एकदम चुप कहूछि मु आज जेते बेले दुई आखिर देखि पारिछि मोते आ ठकी पारिबु नाही हा हा ठकी पारिबु नाही मु जानिछि तू गोटे मो राज्यर अमरीष्य कुलाक्रांत पशु ना बाबा ना मते फसाई दिया जाउछि बाबा मते फसाई दिया जाउछि एकदम चुप रह कहूछि मु पचारि बुझुछि हा हा तू चुप रह है किलो ए मां अरे मां सुन तोते मु आज पछारुछि तू सब सत कथा कहबू हेले मां आजिर ए घटनाटा कौन किलो मां तू गोटे गोटे मत कही जाबा आ भय करनी हे मां अरे कुह सत घटनाटा कौन महामान्य महाराज हाँ प्रकृतर मु सत कथा कहबी कही जा मां आपणको पुओ मो पुओ आपणको पुओ सागर बाबू कौन करछि मोटू आसी सबुदिन मद पियंती आउ तापरे आहुरी सत कथा कह हाँ कौन है से मते डरे कि हाँ
ସେ ମୋତେ ଡରେଇକି ଟଙ୍କା ଦିଅନ୍ତି ନାହିଁ। अरे कुलांगर नीरज बसु ପରଲୋକଙ୍କ ଉତ୍ତର ନାହିଁ। ए मां ମୁଁ ସବୁ ସହିଯାଏ। ए मां तू कौन कहछु आहुरी कौन बाकी अछि ଆହୁରି कहिया ମଧ୍ୟ ସତ୍ୟ କଥା କହିବି। कहिया मां कहिया ଆପଣଙ୍କ ସାନ ପୁଅ हां पुआ ସବୁଦିନ ମାତାଲ ହୋଇ कौन करी ମୋତେ ଧର୍ଷଣ କରନ୍ତି। ना आराम जाने मुझे तो छाड़े भी नहीं नारी है सुना मत जा मुझे ते जीवन तेरे बाड़ी देवे शैतान ସେଇଠି ଠାକୁର କହୁଛି ତୁ ଏହି ସରଳ ଅବଳା ଝିଅକୁ କିଛି ବି କରିପାରିବୁନି କିଛି ବି କରିପାରିବୁ ନାହିଁ ଏହା ମୋର ଆଦେଶ मते बजाई दिया जाଉଛି ବାପା। କୁଳାଙ୍ଗର मते बजाई दिया जाଉଛି ଦେଖିଲେ ମହାରାଜ ଦେଖିଲେ ତ ଆରେ ମା ଆପଣଙ୍କ ବୋଲି ରାଜା ଯୋଉ ରାଜ୍ୟରେ ଶାସନ କରିତା ଥାଏ ସେଇ ରାଜ୍ୟରେ ନାରୀ ମାନଙ୍କୁ ଏଇ ଅବସ୍ଥା। ମଣିପୁର ରାଜ୍ୟରେ ପୁଣି ନାରୀ ମାନଙ୍କୁ ଏମିତି ସମ୍ମାନ ମିଳୁଛି। ଏଣୁ ମୁଁ ବିଷ ଖାଇ ମରିଛି। ନାଇଁ ମା ନାଇଁ ନାଇଁ ତୁ ସେମିତି କରିପାରିବୁନି ମା ସେମିତି କରିପାରିବୁନି କାହିଁକି ନା ମୁଁ ହେଉଛି ଏହି ରାଜ୍ୟର ଶାସନକର୍ତ୍ତା ବିଚାରକ ହଁ ମା ବିଚାରକ ଉଚିତ ବିଚାର କରିବି ଏହି ନାରୀମାନଙ୍କ ପାଇଁ ଆଜି ମୁଁ ଉଚିତ ବିଚାର କରିବି ତୁ ଶୁଣ ମା ନାରୀମାନଙ୍କର ଇଜ୍ଜତ ହେଉଛି ଗୋଟିଏ ମାଟି ହାଣ୍ଡିର ମା ଗୋଟିଏ ମାଟି ହାଣ୍ଡି ସେ ମାଟି ହାଣ୍ଡିକୁ ଥରେ ଛୁଇଁଦେଲେ ସେ ସବୁଦିନ ପାଇଁ ମରା ହୋଇଯାଏ ମା ମରା ହୋଇଯାଏ ଆଉ ଯିଏ ଯଦି ଛୁଇଁବାକୁ ଚେଷ୍ଟା କରେ ହଁ ମା ଶୁଣୁଛୁ ତ ଯିଏ ଯଦି ଛୁଇଁବାକୁ ଚେଷ୍ଟା କରି ସେ ସବୁଦିନ ତାର ହୋଇ ରହିଯାଏ ସବୁଦିନ ତାର ଦାୟିତ୍ୱ ହିଁ ନୁହେଁ ସାଗର এই ঝিଅକୁ অলবତ ବାହା ହେବୁ ତୁ ବାହା ହେବୁ ତୁ ना बाबा ना ମୁଁ ପାରିବିନି ବାପା ମୁଁ ପାରିବିନି ମୋ ସ୍ତ୍ରୀ ଚରଣ ଥାଉ ଥାଉ ମୁଁ ଏହାକୁ କେମିତି ବହି ପାରିବି ବାପା ଚରଣ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଯିବ ବାପା ଆପଣଙ୍କ ନିଷ୍ପତ୍ତିକୁ ଫେରେଇ ନିଅନ୍ତୁ ବାପା ମୁଁ ଆପଣଙ୍କ ପାଦ ଧରୁଛି ନାଇଁ ମୁଁ ଫେରି ନେଇପାରିବିନି ମୁଁ ଆଉ କ୍ଷମା ଦେଇପାରିବିନି ଜାଣିପାରୁଛୁ क्षमा कर हे पिता मोरा क्षमा कर हे पिता मोरा শয়তান क्षमा कर हे पिता मोरा क्षमा कर हे पिता मोरा क्षमा प्रार्थना दया बनी घेना करा क्षमा कर हे पिता मोरा क्षमा कर हे पिता मोरा তোকে পুনি ক্ষমা দেবি
বদনাম গলি বলি পিতা জানি না দিলি পিতা জানি না দিলি দিদি কোঠারা এই অঞ্জলি পিতা এ ধন্দা বালি এটা কোনো ধন্দা বালি? কথা বলছে বাবা বদনাম বলি বলি পিতা জানি না দিলি পিতা জানি না দিলি দেহ দিদি কোঠারা এই অঞ্জলি পিতা এ ধন্দা বালি যাহা ঘটি যাইছি সব আজ্ঞা করা চমকার কামরা চমকার কামরা লজ্জো धनुष से निकला तीर और मुंह से निकली बात कभी आपस नहीं लौटता भैया, कभी आपस नहीं लौटता। सूर्य पूर्व दिगरे छाड़ी पश्चिम दिगरे उदय हो पारती, पर्वत शिखर रे पद्म फूल फुटी पारे, हेले मो मामूर निष्पत्ति अटल अटल निश्चल, मो मामूर निष्पत्ति महामेरु। हाँ हाँ मो मामूर निष्पत्ति महामेरु। हाँ भणजा तुम्हें ठीक कही छो और तुम्हें मो भणजा हई ए राज्य सब कुछ तुम्हें जानी पारि छो और ए अथत कुरांगर पुआ हई मो राज्यर किछे भी जानिनी। हाँ हाँ किछे भी जानिनी एतिर विचार मते करबा को पड़िबो। से विचारटा हेउछि ए कुरांगर पुआ ठारू तमे मो भणजा सर्प गुणरी श्रेष्ठ भणजा तुम्हें मो जानि छी तमे सर्प गुण श्रेष्ठ सागर। अरे शेष थर पाई कहूछि এই জগু বাহেবনা নাহি। হা হা বাহেবনা নাহি। না বাবা না আমি পারবি নে বাবা আমি পারবি থাও থাও মহারাজ থাও, এতে বাধ্য করতু নাহি। নারীর ইজ্জত জীবন ঠারু বড়। আরে মা ଆଉ ନାରୀର ଇଜ୍ଜତ ଚାଲିଗଲା ପରେ କେବେ ଫେରି ଆସେ ନା। রে মা ଏଣୁ ମୁଁ ନିଷ୍ପତ୍ତି ନଉଛି ଆପଣଙ୍କ ସାଗର ବାବୁ ପାଇଁ ମୁଁ ବିଷ ଖାଇବି। ନାଇଁ। ଥାଉ ଥାଉ ମହାରାଜ, ଏତେ ବାଧ୍ୟ କରନ୍ତୁ ନାହିଁ। এ ନାରୀର ଇଜ୍ଜତ হ্যাঁ ଜୀବନ ଠାରୁ ବଡ଼। এ মা